ନା ଏଠି ଧାନ ରୁଆ ହେବ ନା ଗଛ ଲାଗିବ। ପିଲା ଯାଉଛନ୍ତି, ବଡ଼ ଲୋକ ବି, ଆଉ ଗାଡ଼ି ବି। ଗାଡ଼ି ଅଟକି ଯାଏ କାଦୁଅରେ, ଏମିତି ହିଁ ଫସେ। ପାଖରେ ପିଲା ଥିଲେ ଖେଳ ମଜାରେ ସାହାରା ମିଳିଯାଏ, ନହେଲେ ଏକା ଏକା ଘଣ୍ଟା ଘଣ୍ଟାର ଅପେକ୍ଷା। ବୟସ ଆଉ କାମ ଭିନ୍ନ ଭିନ୍ନ, କିନ୍ତୁ ସମସ୍ତଙ୍କ ପାଇଁ ବିପଦ ଏକା। ହଁ, କଷ୍ଟ ଆଉ ପରିଶ୍ରମ ଏକ୍ସଟ୍ରା। ପ୍ରଥମେ ଶୁଣନ୍ତୁ ଜଣେ ଛାତ୍ରଙ୍କ କଷ୍ଟ। ଆମେ ଗଲାବେଳେ ଏଇ 5 କିଲୋମିଟର ଏମିତି ଏକା ରାସ୍ତାରେ ଚାଲିକି ଯାଉଛୁ, ଯଦି ଆମେ ପଡ଼ିଲୁ ହଜିଲୁ କ'ଣ ମାଡ଼ ହେଲା ନହେଲେ ମରିଯିବୁ ବୋଲେ କିଏ ସରକାର ଦାୟୀ ହେବେ କି? ରୋଡ଼ ଏମିତି 20 ବର୍ଷ ହେଲାଣି ସରକାର ଥାଇକି ଏମିତି କିଛି କରୁନାହାନ୍ତି, ଏମିତି କ'ଣ ପ୍ରଶାସନ ଯଦି କିଛି ନ କହିବେ ଆମେ କ'ଣ ପଢ଼ିବା, ମୂର୍ଖ ହେଇଯିବୁ। ଏବେ ଶୁଣନ୍ତୁ, ଏ ରାସ୍ତା କେଉଁଠି? ରାସ୍ତା ତ ନୁହେଁ, 5 କିଲୋମିଟରର କାଦୁଅ ଓ ପଙ୍କ ଭରା ଯାତ୍ରା। ଗଞ୍ଜାମ କେ ନୂଆଗାଁ ପଞ୍ଚାୟତର ବାଲିପଦର, ରାଜପଲ୍ଲୀ ଓ ନୂଆବନ୍ଧକୁ ସଂଯୋଗ କରୁଥିବା ଏ ରାସ୍ତା। ଆଉ ଏହି ବାଟରେ ପ୍ରତିଦିନ ଦୁର୍ଘଟଣା ଘଟେ, କିନ୍ତୁ ଅନ୍ୟ ଉପାୟ ବି ରଖିନାହାନ୍ତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ଏବେ ଆଉ ନୁହେଁ, ରାସ୍ତା ମରାମତି ନହେଲେ ଆଗକୁ ଭୋଟ ବର୍ଜନ ନିଷ୍ପତ୍ତି ନେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। 20-25 ବର୍ଷ ହେଲାଣି ଏହି ଅସୁବିଧାର ସମ୍ମୁଖୀନ ପ୍ରତ୍ୟେକ ପିଲାଟି ହେଉଛି ଆମର ପରିବାରରେ। ଆମର ଆଦିବାସୀ ଅର୍ଜୁନମାନେ କୌଣସି ଏଠି କିଏ କାମଖିଆଲି ହିଁ କରୁଛନ୍ତି, ଯିଏ ବି ଆସୁଛନ୍ତି ଦେଖି ଦେଉଛନ୍ତି ଗାଁ ମନ୍ଦରେ, କହିଦେଉଛନ୍ତି ଆଜ୍ଞା ବାବୁ ଏମିତି କରିଦେବୁ ସେମିତି କରିଦେବୁ, କିନ୍ତୁ କେହି କିଛି କରୁନାହାନ୍ତି। ବଟ୍ ଆମକୁ କହିଦେଇକରି ସେମାନେ ତାଙ୍କ ରାସ୍ତାରେ ଚାଲୁଛନ୍ତି ସବୁ। ଆମେ ସବୁବେଳେ ଚିକିଟି ଯିବା ଆସିବା କରୁ କାମଧାମ କରିବା ପାଇଁ, ଯାହାଦ୍ୱାରା ରୋଡ଼ ବହୁତ ଖରାପ ଅଛି, ଆମେ ବହୁତ ଅସୁବିଧା ହେଉଛୁ। କାଲି ସକାଳ କାହାର ଦେହ ଅସୁସ୍ଥ ହେଲେ ମଧ୍ୟ କୌଣସି ଗାଡ଼ି ଡାକିଲେ ଆସୁନାହାନ୍ତି କି ଅଟୋ ଡାକିଲେ ଆସୁନାହାନ୍ତି, ସମସ୍ତର ଅସୁବିଧା ହେଉଛି। ଆମେ ବିଡ଼ିଓଙ୍କୁ ଜଣେଇଲେ ହଁ କରିଦେବା ବୋଲି କହୁଛନ୍ତି, ଅପେକ୍ଷା କର ବୋଲି କହୁଛନ୍ତି। ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ କହିଲୁ, ସେମାନେ ମଧ୍ୟ କହିଲେ ଅପେକ୍ଷା କର କରିବୁ ବୋଲୁଛନ୍ତି, ଖାଲି କଥାରେ କହୁଛନ୍ତି ନା କାମରେ ହେଇପାରୁନି। କାଦୁଅ ବେଳର ଭିଜୁଆଲ ଆପଣ ଦେଖନ୍ତୁ, ଆଉ ଟିକେ ବର୍ଷା ହେଲେ ବିଲ ଭଳି ଲାଗୁଥିବା ରାସ୍ତା ପୋଖରୀ ପାଲଟିଯାଏ। ଏହାପରେ ନିର୍ଭର କରନ୍ତି 3 ଖଣ୍ଡ ଗାଁର ଲୋକେ, କିନ୍ତୁ ଖରାପ ହେବା ପରେ ମରାମତି ହୋଇପାରୁନି। ଆଜ୍ଞା, ଆଗକୁ ଯଦି ଆମ ରାସ୍ତା ମରାମତି ତିଆରି ନ କରାଯାଏ ପଞ୍ଚାୟତ ଇଲେକ୍ସନ ଆମେ ଭୋଟ ବର୍ଜନ କରିବୁ 3 ଗାଁ ଗ୍ରାମବାସୀ ମିଶିକି। 3 ଖଣ୍ଡ ଗାଁ ଏଠି ଅଛନ୍ତି ଆଜ୍ଞା, ରାସ୍ତାରେ ଆସିଲା ବେଳକୁ ପ୍ରାୟ ଅସୁବିଧା ହେଉଛି, ଲୋକ ଅବସ୍ଥା ହେଉଛନ୍ତି, କୌଣସି ସୁବିଧା ଅସୁବିଧା ବେଳେ ମଧ୍ୟ ପ୍ରାୟ ବିଜାର ବୁଝିଲେ, ଆଉ କୌଣସି ଲୋକକୁ କହିଲେ ମଧ୍ୟ ଲୋକ ଶୁଣୁନାହାନ୍ତି। ଆପଣ ଶୁଣିପାରୁଥିବେ ଗ୍ରାମବାସୀମାନେ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଯଦି ଏହି ରାସ୍ତା ତିଆରି କରାନଯାଏ ତାହେଲେ ଆଗକୁ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ଚିକିଟିରୁ ରାଜେଶ କୁମାର ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।